ମାଢ଼ିରୁ ରକ୍ତ ପଡ଼ିବା ଓ ମାଢ଼ିରୁ ଯନ୍ତ୍ରଣା ହେବା ଏ ସାଧାରଣତଃ ଦୁଇଟା କାରଣରୁ ହୋଇଥାଏ। ପ୍ରଥମତଃ ହେଉଛି ମାଢ଼ିରେ ମଳି ଜମିଲା ହେବ। ଦ୍ୱିତୀୟ କାରଣ ହେଉଛି ଗୋଟେ ଭିଟାମିନ୍ ଅଭାବରୁ, ଯେଉଁଟାକି ଭିଟାମିନ୍ ସି, ତା ଅଭାବରୁ ମଧ୍ୟ ମାଢ଼ିରୁ ରକ୍ତ ପଡ଼ିଥାଏ। ଯଦି ଆପଣ ମାଢ଼ିର ମଳି ଜମିକିରି ଆପଣ ଏ କମ୍ପ୍ଲେନ୍ ହେଉଛି, ତେବେ ତା'ର ସଲ୍ୟୁସନ୍ ହେଉଛି ଆପଣ ଦାନ୍ତ ଡକ୍ଟରଙ୍କ ପାଖକୁ ଯାଇ ଦାନ୍ତ ସଫା କରନ୍ତୁ ଏବଂ ତା ପାଇଁ ଉପଯୁକ୍ତ ମେଡ଼ିସିନ୍ ଖାଆନ୍ତୁ। ଯଦି ଆପଣ ମାଢ଼ି ସଫା ଅଛି ତଥାପି ଦାନ୍ତରୁ ବ୍ଲଡ଼୍ ଆସୁଛି, ତେବେ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଭିଟାମିନ୍ ସି ଯୁକ୍ତ ଆପଣ ଟ୍ୟାବଲେଟ୍ ୟୁଜ୍ କରନ୍ତୁ, ମାଉଥ୍ ୱାଶ୍ ଆଉ କିଛି ପ୍ରିକସନ୍ ଦ୍ୱାରା ଆପଣ ଏ ରୋଗକୁ ଭଲ କରିପାରିବେ। ଆଉ ଗୋଟେ ଜିନିଷ ହେଉଛି ଆପଣ ଯେଉଁ ବ୍ରସ୍ ୟୁଜ୍ କରୁଛନ୍ତି, ମାଢ଼ିରୁ ଯଦି ଆପଣ ବ୍ଲଡ଼୍ ଆସୁଛି ତେବେ ଆପଣ ସଫ୍ଟ ବ୍ରସ୍ ୟୁଜ୍ କରନ୍ତୁ। ଦିନକୁ ଦୁଇଥର ବ୍ରସ୍ କରନ୍ତୁ, ହାଲକାରେ ବ୍ରସ୍ କରନ୍ତୁ, ମାଢ଼ି ଉପରେ ପ୍ରେସର୍ ଦିଅନ୍ତୁ ନାହିଁ। ମାଢ଼ି ଦୁର୍ଗନ୍ଧର ଆହୁରି କାରଣ ହେଉଛି ଆପଣଙ୍କର ବ୍ୟାକ୍ଟେରିଆଲ୍ ଇନଫେକ୍ସନ୍, ଫଙ୍ଗାଲ୍ ଇନଫେକ୍ସନ୍, ଏସବୁ ଯଦି ଆପଣଙ୍କର ଏସବୁ ଦ୍ୱାରା ଯଦି ମାଢ଼ିର ଇନଫେକ୍ସନ୍ ହେଉଛି, ନିକଟସ୍ଥ ଦନ୍ତ ଚିକିତ୍ସକଙ୍କ ପାଖକୁ ଯାଇ ଆପଣ ତା'ର ପରାମର୍ଶ ନେଇ ଟ୍ରିଟମେଣ୍ଟ କରନ୍ତୁ।